ଆମେ ଆସିଗଲାନ ସର୍ବାହାଲର ସର୍ବାହାଲର ଦୁର୍ଗା ମଣ୍ଡପ ପାଖେ ଏଇଟା ଦେଖୁଥିବେ ଆମର ମେଲୋଡ଼ି ପ୍ରୋଗ୍ରାମ ଏଇନେ ଚାଲୁଛେ ଆଉ ଆମର ଦର୍ଶନ ମନ୍ଦିର ଦେଖୁନ କେତେ ଭିଡ଼ ଅଛି ଦେଖ ଆମେ ସେଇ ଓମ୍ ଶ୍ରୀ ପୂଜା କମିଟି ଯେନ୍ ପେଣ୍ଡାଲଟା ବନେଇଛନ୍ ଦେଖୁଥିବେ କେତେ ବଢ଼ିଆ ଆମର କ୍ରାଫ୍ଟରେ କରାହେଇଛି ଦେଖୁନ ଏଇଟା ବହୁତ ସୁନ୍ଦର ଲାଗୁଛି ଯେତେ ବି କ୍ରାଫ୍ଟ ବନାହେଇଛି ପୁରା ବହୁତ କିଛି ବିଭିନ୍ନ ପ୍ରକାର ଷ୍ଟଲ୍ ମାନ ଲଗାଇଛି ଯେନକି ଆପଣ ମାନେ ସ୍ନାକ୍ସ ଆଇଟମ୍ ବି ସେ ଜାଗାରେ ମିଳୁଛି ଆପଣ ସେ ଜାଗାରେ ବି ଖାଇପାରିବେ ଏଇଟା ଦେଖୁଥିବେ ଆମ ଆଇସ୍କ୍ରିମ୍ର ଅଛି ସେ ସାଇଡ଼୍ରେ ଆପଣଙ୍କୁ ମୁଁ ଦେଖେଇ ଦେଉଛେ ଆଉ ଯେନ୍ ଆମର ମେଲୋଡ଼ି ଯେନ୍ ପ୍ରୋଗ୍ରାମ୍ ହେଉଛି ଆମର ଏଇ ସର୍ବାହାଲରେ ଯେନ୍ ମେଲୋଡ଼ି ପ୍ରୋଗ୍ରାମ୍ ହେଉଛେ ସେ ଜାଗାରେ ହେଉଛେ ଆପଣଙ୍କୁ ସେ ଜାଗାକେ ମେସନ୍ ସେ ପାଖେ ନେଉଛେ ଦେଖିବେ ମେଲୋଡ଼ି ପ୍ରୋଗ୍ରାମ୍ ବି କହିଥିଲି ଦେଖନ୍ ପୁରା ଫ୍ରଣ୍ଟରେ ସେ ଆମର ଲାଗୁଛି ଦେଖୁନ୍ ସେ ମେଲୋଡ଼ି ପ୍ରୋଗ୍ରାମ ଯେନ୍ତା ଆପଣ ଏନ ଆପଣ ଦର୍ଶନ କରିସାରିବେ ମାଙ୍କର ଦରବାର ଇନୁ ଦର୍ଶନ କରିସାରିବେ ମାଙ୍କର ଇନୁ ଦର୍ଶନ କରିପାରିବେ ସେଟା ତ ଇନ୍ ଫ୍ରଣ୍ଟରେ ହିଁ ଆପଣ ଏଇ ଜାଗାରେ ଦେଖୁଥିବେ ମେଲୋଡ଼ି ଇନୁ କରାହେଇଛେ ଯେନକି ଏନ୍ଜୟମେଣ୍ଟ କରିବା ଲାଗି ତାଙ୍କ ଲାଗି ସିଟ୍ ବି ଆରେଞ୍ଜମେଣ୍ଟ କରାହେଇଛେ ସେ ଜାଗାରେ ଆପଣ ଦେଖିପାରିବେ ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ଆମ ସର୍ବାହାଲର ଯେନ୍ ଫାଟକରେ କେତେ ଭିଡ଼ ଅଛି ଦେଖ ଲାଇକ୍ ସେ ସବସ୍କ୍ରାଇବ୍ ସାଙ୍ଗେ କମେଣ୍ଟ ଅନ୍ କର।